3 ବର୍ଷ ସେ ଗଲେ ସେ ଗଛରେ ସେ ଡିମିରି ଫଳ ଫଳିଲା ନାହିଁ। ସେଠୁ ସେ ଜଗିଆକୁ କହିଲେ, ଏଇ ଗଛ ବେକାର 3 ବର୍ଷ ହେଲେ ମୁଁ ଖୋଜୁଅଛି ଫଳ କିଛି ପାଉନାହିଁ, ଏହାକୁ ହାଣି ପକାଅ, ଇଏ ଭୂମିକୁ ନଷ୍ଟ କରୁଅଛି ବୋଲି କହିଲେ। ତ ସେମିତି କହିବାରୁ ସେ ବଗିଚା ଜଗିଆ ସେ କହିଲେ, ପ୍ରଭୁ ଏ ବର୍ଷ ପାଇଁ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆହାକୁ ଚାରିଆଡ଼େ ଖତ ଦେବି, ଆଉ ତାହାକୁ ଖତ ଦେଇକି ମୁଁ ଇଏ କରିବି। ସେଥିମଧ୍ୟରୁ ସେ ଫଳ ପାଳିବ ନାହିଁ ତ କାଟି ପକା ଦିଆଯିବ ବୋଲି କହିଲେ। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେ ମାଲିକ ହେଉଛି ସଦାପ୍ରଭୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ଆଉ ସେ ଜଗିଆ ହେଉଛି ଆମର ଦାସ, ଆଉ ଯାହା ବୃକ୍ଷ ହେଉଛୁ ବିଶ୍ୱାସୀ ମାନେ। ଆଉ ସେଠାର କଥା ହେଉଛି ପ୍ରଭୁଙ୍କ ବାକ୍ୟ, ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ। ଯେଉଁ ବାକ୍ୟ ସେହା ଆମେ ଯଦି ଅବହେଳା କରିବା ବାକ୍ୟ, ତ ଆମେ ସେଠି ଫଳ ପାଇପାରିବା ନାହିଁ।